পুরা জাম হচ্ছে। ପାଣି ପୁରା ସଟେଜ ଇଚ୍ଛା ରେଟ୍ ତ ସେଥିପାଇଁ ଘାଇରୁ ଅଣାଯାଇଛି ପାଣି ଯେ ସବୁ କେତେ ଲୋକ ଆସିକି ଏଠି ସବୁ ପାଣି ପାଇଁ ସବୁ পুরা প্যাক হয়ে গেছে, পুরা ভিতরে গলে গা আইনটা অজীবন চিকেন সাইড। ବହୁତ ଲୋକ ଯାଇଛନ୍ତି ପାଣି ବି ଯେତିକି ଯାଉ ଆଉ ଆଉ ହେଲା ଆଡ଼ କର ଯେତିକି ଯାଉ ଯାଉ ଆଉ କ'ଣ ହବ।